ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଦହି ଭେଣ୍ଡି। ପ୍ରଥମେ ଭେଣ୍ଡିକୁ ଭଲ ଭାବେ ଧୋଇ ରଖିବା। ତାପରେ ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଭେଣ୍ଡି ସବୁକୁ କାଟି ରଖିଛି, ସେହିପରି କାଟିଦେବେ। ତାପରେ ଆମେ କଢ଼େଇରେ ତେଲ ପକାଇବା। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ହଳଦୀ ପକାଇବା। ହଳଦୀ ପକାଇବା ଦ୍ୱାରା ତେଲ ଛିଟିକିବ ନାହିଁ। ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ସବୁ ଆଡ଼୍ କରିବା। ଏବେ ଆମେ ଭେଣ୍ଡିକୁ ଭଲ ଭାବରେ କିଛି ସମୟ ପାଇଁ ଛାଣିବା। ମନେ ରଖନ୍ତୁ, ଭେଣ୍ଡିକୁ ଅଧିକ ସମୟ ଛାଣିବେ ନାହିଁ। ଭେଣ୍ଡିକୁ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣିଲା ପରେ ଆମେ ତେଲରୁ କାଢ଼ିଦେବା। ଏବେ ମୁଁ ଭେଣ୍ଡି ସବୁକୁ ତେଲରୁ କାଢ଼ି ଦେଇଛି। ଏବେ ଆମେ କଢ଼େଇରେ ଅଳ୍ପ ତେଲ ନେଇ ଶୁଖିଲା ଲଙ୍କା ଆଡ଼୍ କରିବା, ପଞ୍ଚଫୁଟଣ ଆଡ଼୍ କରିବା ଏବଂ ଭୃସଙ୍ଗ ପତ୍ର ଆଡ଼୍ କରିବା। ତାକୁ କିଛି ସମୟ ଭାଜିବା। ସେସବୁ ଭାଜି ହୋଇଗଲା ପରେ ଆମେ ଛାଣିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିବା। ଭେଣ୍ଡିକୁ ସେଥିରେ ଭଲ ଭାବରେ ଭାଜି ସାରିବା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଲୁଣକୁ ସ୍ୱାଦ ଅନୁସାରେ ଆଡ଼୍ କରିସାରିବା ପରେ ସେସବୁକୁ ଆମେ ଭଲରେ ଗୋଳାଇ ଦେବା। ତାପରେ ଆମେ ସେଥିରେ ଛେଚିକି ରଖିଥିବା ଅଦାକୁ ଆଡ଼୍ କରିବା। ଅଦାକୁ ଆଡ଼୍ କରିସାରିବା ପରେ ସେସବୁକୁ ଭଲରେ ଗୋଳାଇ ଦେବା। ତାପରେ ଆମେ ଏଇ ଭେଣ୍ଡିକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେଥିରେ ଆମେ କାଶ୍ମୀରୀ ଚିଲି ଆଡ଼୍ କରିବା। ଦେଖନ୍ତୁ, ମୁଁ ଘରେ ପ୍ରସ୍ତୁତ କରିଥିଲି ଦହି। ଆପଣମାନେ ଚାହିଁଲେ ବଜାରରେ ମିଳୁଥିବା ଦହିକୁ ବ୍ୟବହାର କରିପାରିବେ। ଏଥିରେ ରଖିଥିବା ଦହିକୁ ଆଡ଼୍ କରିବା। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଦହି ଭେଣ୍ଡି।